ଯେଉଁ କହୁଛନ୍ତି ମହିଳା ସୁରକ୍ଷା, ମହିଳାମାନଙ୍କୁ ନେଇ ଜିରୋ ଟଲରାନ୍ସ ବା ଯେଉଁ ଜିରୋ ଟଲରାନ୍ସ ନିୟମ ଆଣିଛନ୍ତି, ସେ ଜିରୋ ଟଲରାନ୍ସ ତ ଆମେ ବର୍ତ୍ତମାନ ପାଇଁ ଦେଖୁଛୁ, ଆମର ଜଣେ ଭଉଣୀର ଜୀବନ ଚାଲିଯାଇଛି। ସରକାର ୟା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ, ଶିକ୍ଷା ଦିଗରେ ସବୁବେଳେ ସଜାଗ ରୁହନ୍ତୁ। ଶିକ୍ଷାର ଯେଉଁ ନୈତିକ ମାନ ହ୍ରାସ ପାଇଛି, ସେ ହ୍ରାସ କେମିତି ବୃଦ୍ଧି ହେବ, ଗୁରୁ ଶିଷ୍ୟ ସମ୍ପର୍କ ଗୋଟେ କଳଙ୍କିତ ଅଧ୍ୟାୟ ହୋଇଯାଇଛି, ଏସବୁକୁ ସରକାର ଦୃଷ୍ଟି ଦିଅନ୍ତୁ। ଏବଂ ଆଗାମୀ ଦିନରେ ନାରୀ ସମାଜ ପ୍ରତି ଏ ଯେଉଁ ହେଉଥିବା ଧର୍ଷଣ ହେଉ, ବଳାତ୍କାର ହେଉ କିମ୍ବା ଶାରୀରିକ ନିର୍ଯାତନା ଠାରୁ ଆରମ୍ଭ କରି ମାନସିକ ନିର୍ଯାତନା, ଏସବୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ ସେ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଉତ୍ତମ ପଦକ୍ଷେପ ନିଅନ୍ତୁ। ଏଇଟା ଆଜ୍ଞା କେବେ ଗ୍ରହଣ। ଏବିଭିପି ଆପଣ ଜାଣିଥିବେ, ପ୍ରତ୍ୟେକ ସମୟରେ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ଠାରୁ ଆରମ୍ଭ କରି ସମାଜର ଯେକୌଣସି ସ୍ତରର ଲୋକ ଅସୁବିଧାରେ ପଡ଼ିଲେ ତା ପାଖରେ ବିଦ୍ୟାର୍ଥୀ ପରିଷଦ ହିଁ ଠିଆ ହୁଏ। ଏଇଟା ଆମେ ଆଗାମୀ ଦିନରୁ ଦେଖି ଆସିଛୁ ଏବଂ ଇଏ ସର୍ବବୃହତ, ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ, ଏହାର କୌଣସି ଦୋଷ ନାହିଁ। କିନ୍ତୁ ଯେଉଁ ଛାତ୍ର କଂଗ୍ରେସ ହଉ, ଛାତ୍ର ବିଜେଡି ହଉ, ଏମାନେ ଯେଉଁ ବିରୋଧ କରୁଛନ୍ତି, ସମସ୍ତେ ଆଜ୍ଞା ତ କୁମ୍ଭୀର କାନ୍ଦଣା ବର୍ତ୍ତମାନ ପାଇଁ କାନ୍ଦିବେ ନା। ଯେହେତୁ ଗୋଟେ ଆତ୍ମହତ୍ୟା ହେଇଛି, ସମସ୍ତେ ବର୍ତ୍ତମାନ ପାଇଁ ନିଜର ରଣଭୂମିକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଠିକ ଭାବରେ କିଏ ପ୍ରସ୍ତୁତ କରୁଛି, ଠିକ ଢଙ୍ଗରେ କିଏ ପ୍ରସ୍ତୁତ କରୁଛି, ଆମକୁ ସେଇଟା ଦେଖିବାର ଅଛି। ଯଦି ସେମାନେ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ସେମାନେ ଯେତେବେଳେ କଲେଜର ସମସ୍ୟାଟା ଉପୁଜିଲା, ସେମାନେ କ'ଣ ସେ ବିଷୟରେ ଅବଗତ ନଥିଲେ? ନିଶ୍ଚୟ ଥିଲେ। ସେ ସମୟରେ କାହିଁ ସ୍ୱର ଉତ୍ତୋଳନ କରାଯାଉନଥିଲା? ସେ ସମୟରେ ତାଙ୍କ ମୁଁ ସେମିତି ଆଜ୍ଞା କହିପାରିବିନି, କାହାକୁ ଜଣକୁ ଦାୟୀ କରିପାରିବି ନାହିଁ। ତ ବିରୋଧୀ ରାଜ୍ୟ ସରକାର ନିଷ୍ପତ୍ତି ନେବେ ନା। ବିଗତ ଦିନରେ ଆମେ ଦେଖି ଆସିଛନ୍ତି, ଯାହା ବି ରାଜ୍ୟ ସରକାରଙ୍କୁ ବିରୋଧ କରାଯାଏ। ବର୍ତ୍ତମାନ ଆମର ମୁଖ୍ୟ କାମ ହେଉଛି କଲେଜର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର, ଏଇ ଦୁଇ ଜଣ ହିଁ ଦାୟୀ। କଲେଜର ଯେହେତୁ ଘଟଣା ହେଇଛି, କଲେଜ କର୍ତ୍ତୃପକ୍ଷ ବିଷୟରେ ଅବଗତ ଅଛନ୍ତି। ଛାତ୍ର କଂଗ୍ରେସ ହଉ, ଛାତ୍ର ବିଜେଡି ହଉ, ଯେକୌଣସି ରାଜନୈତିକ ଦଳ ହଉ ବା ଅଣରାଜନୈତିକ ଅନୁଷ୍ଠାନ ହଉ, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ହେଲା କଲେଜ ପ୍ରଶାସନ। କଲେଜ ପ୍ରଶାସନ ଏଠି କରୁଥିଲେ କ'ଣ? କଲେଜ ପ୍ରଶାସନ, ଛାତ୍ର ବିଜେଡି ସମସ୍ତଙ୍କୁ ଦବେଇକି ଉଚିତ ନ୍ୟାୟ ତାକୁ ପ୍ରଦାନ କରିପାରିଥାନ୍ତେ, ଏହା କରିପାରିନାହାନ୍ତି। ଏଇଠି ହିଁ ତାଙ୍କର ଶୂନ୍ୟସ୍ଥାନ ଗୋଟେ ପଡ଼ିଛି। ସେ ଶୂନ୍ୟସ୍ଥାନ ଆଗାମୀ ଦିନରେ କିଭଳି ଭାବେ ନ ପଡ଼ିବ ଏବଂ ପ୍ରତି ମୁହୂର୍ତ୍ତରେ ଛାତ୍ରଟିଏ ପାଇଁ ଏ ସରକାର ଠାରୁ ଆରମ୍ଭ କରି କଲେଜ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ସମାଜର ଯେତେ ଯେତେ ପ୍ରଶାସନିକ ଅଧିକାରୀ ରହିଲେ, ସମସ୍ତେ ତୃଣମୂଳ ସ୍ତରରୁ କେମିତି ସଂଗଠନ ସୁଦୃଢ଼ ହୋଇପାରିବ ଏବଂ ସେମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଆଗାମୀ ଦିନ ଠିକ୍ ଢଙ୍ଗରେ ପରିଚାଳନା କରିବେ, ସେ ଦିଗରେ ଦୃଷ୍ଟାନ୍ତ ପଦକ୍ଷେପ ନିଅନ୍ତୁ।